ଯେଉଁଥିରେ ବିଶ୍ୱାସ ଅଛି ସେଠି ଶକ୍ତି ଅଛି। ଆପଣମାନେ କେବେ ନା କେବେ ହାତରେ ସୂତା ବାନ୍ଧିଥିବେ, କିନ୍ତୁ ଏକ ସାଧାରଣ ସୂତା ଯଦି ବିଶ୍ୱାସର ସହିତ ବନ୍ଧାଯାଏ ତାହା ଜୀବନରେ ଶୁଭଫଳ ଦେଇଥାଏ। ପବିତ୍ର ସୂତାର ଗୁପ୍ତ ରହସ୍ୟ। ଏକ ପ୍ରାଚୀନ ଓଡ଼ିଆ ପରମ୍ପରା ପବିତ୍ର ସୂତା ବନ୍ଧନର ମହତ୍ତ୍ୱ, ଯାହା ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିଥାଏ। ରହସ୍ୟମୟ ମନ୍ତ୍ର, ସଠିକ୍ ରଙ୍ଗ ଚୟନ ଏବଂ ସୂତା ବାନ୍ଧିବାର ବିଧି ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ପୁରୁଷ ଏବଂ ସ୍ତ୍ରୀଙ୍କ ପାଇଁ ସୂତାର ରଙ୍ଗ ଏବଂ ହାତର ପାର୍ଥକ୍ୟ କାହିଁକି? ଶାସ୍ତ୍ର ଅନୁସାରେ ପୁରୁଷଙ୍କ ଡାହାଣ ହାତ ଶୁଭ ବୋଲି କୁହାଯାଏ। ସେଥିପାଇଁ ହଳଦୀ ରଙ୍ଗର ସୂତା ପୁରୁଷଙ୍କ ଡାହାଣ ହାତରେ ବାନ୍ଧିବା ଉଚିତ ଏବଂ ସ୍ତ୍ରୀମାନଙ୍କର ବାମ ହାତ ଶୁଭ, ତେଣୁ ନାଲି ରଙ୍ଗର ସୂତା ବାନ୍ଧିବା ଉଚିତ। ଏହା କେବଳ ଏକ ପାରମ୍ପରିକ ପଦ୍ଧତି ନୁହେଁ, ଏହି ସୂତାରେ ଥାଏ ଶୁଦ୍ଧତା, ସ୍ନେହ ଓ ସଂରକ୍ଷଣର ଅସୀମ ଶକ୍ତି। ନମ୍ବର 2, ସୂତା ବାନ୍ଧିବାର ସଠିକ୍ ବିଧିବିଧାନ। ଭୋର ସକାଳୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ କିମ୍ବା ସନ୍ଧ୍ୟା ସମୟରେ କରିବା ଉଚିତ, କାରଣ ଏହି ସମୟକୁ ଶୁଭ ବୋଲି ମନାଯାଏ। ସର୍ବପ୍ରଥମେ ସ୍ନାନ କରିବା ପରେ ସୂତାଟିକୁ ଫୁଲ ଓ ଚନ୍ଦନ ସହିତ ପୂଜା କରନ୍ତୁ ଏବଂ ଏହି ମନ୍ତ୍ରକୁ ଉଚ୍ଚାରଣ କରି ପୁରୁଷ ଡାହାଣ ହାତ, ସ୍ତ୍ରୀମାନେ ବାମ ହାତରେ ସୂତା ବାନ୍ଧନ୍ତୁ। ପରିବାରର ସୁଖ ଶାନ୍ତି ପାଇଁ ପ୍ରାର୍ଥନା ସହିତ 3ଟି ଗଣ୍ଠି ଦେଇ ସୂତା ଶୁଦ୍ଧ ମନ ଓ ଭକ୍ତିର ସହିତ ବାନ୍ଧନ୍ତୁ। ମନ୍ତ୍ର: ଓଁ ଭୂର୍ଭୁବଃସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ଗାୟତ୍ରୀ ମନ୍ତ୍ରର ଏକ ରୂପ, ଯାହା ସୂର୍ଯ୍ୟଦେବଙ୍କୁ ସମର୍ପିତ। ଏହା ଜ୍ଞାନ, ଶକ୍ତି ଏବଂ ଜୀବନରେ ସଫଳତା ପ୍ରଦାନ କରେ ବୋଲି ବିଶ୍ୱାସ କରାଯାଏ। ସୂତା ବାନ୍ଧିବା ସମୟରେ ଏହି ମନ୍ତ୍ରକୁ 3 ଥର ଜପ କରନ୍ତୁ ଏବଂ ଭଗବାନଙ୍କୁ ଆଶୀର୍ବାଦ ପ୍ରାର୍ଥନା କରିବ। ନମ୍ବର 3, ସୂତା ବାନ୍ଧିବାର 7ଟି ଗୁପ୍ତ ଫାଇଦା। ନମ୍ବର 1, ଅଶୁଭ ଦୃଷ୍ଟି ମନ୍ତ୍ରତନ୍ତ୍ର ନାଶ କରେ। ନମ୍ବର 2, କାର୍ଯ୍ୟରେ ସଫଳତା, ନୂଆ କାର୍ଯ୍ୟ, ବ୍ୟବସାୟ କିମ୍ବା ପରୀକ୍ଷାରେ ବିଜୟ ପ୍ରାପ୍ତି। ନମ୍ବର 3, ଆରୋଗ୍ୟ ଲାଭ, ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରେ। ନମ୍ବର 4, ମାନସିକ ଶାନ୍ତି, ଚିନ୍ତା ଏବଂ ଭୟ ଦୂର କରି ଆତ୍ମବିଶ୍ୱାସ ବଢ଼ାଏ। ନମ୍ବର 5, ସାଂସାରିକ ସୁଖ, ପାରିବାରିକ କଳହ, ଅସ୍ଥିରତା ଦୂର ହୁଏ। ନମ୍ବର 6, ଧାର୍ମିକ ସୁରକ୍ଷା, ଦୁର୍ଘଟଣା ଓ ବିପଦରୁ ରକ୍ଷା କରେ। ନମ୍ବର 7, ଶୁଭ ଶକ୍ତି ଆକର୍ଷଣ, ସକାରାତ୍ମକ ଶକ୍ତି ଜୀବନରେ ପ୍ରବାହିତ ହୁଏ। ଏହିଭଳି ଅନେକ ଧାର୍ମିକ ଓ ଲାଭକାରୀ ତଥ୍ୟ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରିବେ। ଜୟ ଜଗନ୍ନାଥ।